ମ୍ୟାଡ଼ାମ ନମସ୍କାର, ମୁଁ ଓଡ଼ିଶା ଭାସ୍କର ରିପୋର୍ଟର ସରୋଜ କୁଟଲି ଭୁବନେଶ୍ୱରରୁ। ମ୍ୟାଡ଼ାମ ଦେଖନ୍ତୁ, 7 ଦିନ 2 ଜଣ ଏକାଠି ରହିଲେ, ପୁଣି ଗତକାଲି କୋର୍ଟ ନିର୍ଦ୍ଦେଶ ଦେଲା ଏକାଠି ରହିବା ପାଇଁ, କିନ୍ତୁ ଆଜି ସକାଳୁ ସୁମିତ କୁଆଡ଼େ ଫେରାର ହେଇଯାଇଛନ୍ତି, କେମିତି ଦେଖୁଛନ୍ତି ଆପଣ? ଆଜ୍ଞା ଶୁଣନ୍ତୁ, ମାନେ କୋର୍ଟ ରାୟ ଅନୁସାରେ ମାନେ 7 ଦିନ ଟାଇମ ତାଙ୍କର ଥିଲା, 7 ଦିନ ମଧ୍ୟ ଘର ଦେଖିବା ପାଇଁ ପ୍ରପୋଜାଲ ଥିଲା, ବୁଝିଲେ କି? ଆଜ୍ଞା, ଘର ଦେଖିବା ପାଇଁ ସେ ଘର ଦେଖିବାକୁ ଯାଇଛନ୍ତି ବୋଲି ମାନେ ଝିଅ ମତେ ଫୋନ କରିବାଟା ମୁଁ ଜାଣିବାକୁ ପାଇଲି। ମାନେ ସୁମିତ ମାନେ କ'ଣ 3 ଦିନ ମାନେ ଛୁଟି ନେଇଛନ୍ତି, ତାପରେ ବି ମାନେ ଅଫିସକୁ ଯାଇଥିଲେ, ଅଫିସ ଗଲା ପରେ 3 ଦିନ ଛୁଟି ନେଇଛନ୍ତି, ଛୁଟି ନେଲା ପରେ ତାଙ୍କୁ ସନ୍ଦେହ ହେଲା କ'ଣ, ତାପରେ ଥାନା ପୋଲିସ ବାଲା ଡକେଇଲେ ତାକୁ, ଡକେଇଲା ପରେ ଥାନା ପୋଲିସଙ୍କ ସାମ୍ନାରେ ଗୋଟେ ସ୍କୁଟି ଧରି ମାନେ କିଡନାପ କରିକି ମାନେ ଧରି ପଳେଇଛନ୍ତି। ମାନେ କେତେ ବଡ ଅସୁବିଧା, ମାନେ କାଲି ସକାଳୁ ଝିଅ ଏକୁଟିଆ ଅଛି, ବୁଝିଲେ କି? କାଲି ସକାଳୁ କ'ଣ ଆଜ୍ଞା, କାଲି ସକାଳୁ ସୁମିତ ଘରେ ନାହାନ୍ତି? ନାଇଁ, ଆଜି ଆଜି ମାନେ ସକାଳେ, ଆଜି ସକାଳେ ମାନେ ତାଙ୍କର ଅଫିସକୁ ଗଲେ, କିନ୍ତୁ ତାଙ୍କର ସ୍ୱାମୀ ସ୍ତ୍ରୀ ବହୁତ ଭଲ ଥିଲା, ମାର୍କେଟ ସକାଳକୁ ହେଲେ ମଧ୍ୟ ଯାଇଥିଲେ, ତାପରେ ମାର୍କେଟ ଯାଇ ତାଙ୍କର ସବୁ ମାନେ ଜିନିଷପତ୍ର ମଧ୍ୟ କିଣିବା, ଘର ଭଡ଼ା ମାନେ କରିବା, ଭଲରେ ରହିବା ବୋଲି ସୁମିତ ମଧ୍ୟ ଆମର ତପସ୍ୱିନୀ କହିଥିଲେ। କହିଲା ଭିତରେ ମତେ ହେଇକି ଏବେ ଫୋନ ମାନେ ଯୋଉ ଆସିଲେ, ଏବେ ଗୋଟେ ଘଣ୍ଟାକ ତଳେ ମତେ ଫୋନ ଆସିଲା ବୋଲି, ନାଇଁ ମା, କୋର୍ଟ ରାୟ ଅନୁସାରେ ସମ୍ମାନ ଦେଇ ତତେ ସୁମିତ ଯୋଉଠି ନେଇ ରଖିଛି ତୁ ସେଇଠି ରହିବୁ, ରହିବୁ, ତାପରେ ଯଦି କ'ଣ ଅସୁବିଧା ହେଇଛି ତ ସୁମିତ ଯଦି କିଏ ଯଦି କିଡନାପ କରି ନେଇଛି ପୋଲିସ ସାମ୍ନାରେ, ତାପରେ ବି ଆସ୍କା ପୋଲିସ ଥାନା ଆଗରେ, କାହାକୁ କିଡନାପ ହେଲା ହେଲେ ଆଜ୍ଞା, କାହାକୁ ଥାନା ସାମ୍ନାରେ କିଡନାପ ହେଲା? ମ୍ୟାଡ଼ାମ ମାନେ ସୁମିତକୁ, ସୁମିତକୁ କିଏ କିଡନାପ କରି ନେଲେ ଥାନା ସାମ୍ନାରୁ? ଥାନା ସାମ୍ନାରୁ ଆଜ୍ଞା, ଝିଅ ଚିହ୍ନିଛନ୍ତି କି ତପସ୍ୱିନୀ ସେ ଲୋକଙ୍କୁ? ତପସ୍ୱିନୀ ବର୍ତ୍ତମାନ ତ ସେ ତ କ୍ୱାର୍ଟରରେ ଅଛି, ମାନେ ଯୋଉ ଚିନିକଳ ଆଇବିରେ, ଆଜ୍ଞା, ସେଠୁ ସନ୍ଦେହ ହେଲା ପରେ ପୋଲିସ ବାଲା ଜଣେଇଲେ, ଜଣେଇଲା ପରେ ସେଇଠୁ ସିଏ ଆସି ଥାନାରୁ ମାନେ ଡାଇରେକ୍ଟ ତାକୁ କିଡନାପ କରି ନେଉଛନ୍ତି, ଝିଅର ସୁରକ୍ଷା କିଏ ଦେବ? ବର୍ତ୍ତମାନ ଆମେ ମାନେ କୋର୍ଟ ସମ୍ମାନ ଦେଇ ଆମର ତାଙ୍କ ପରିବାର ନାହିଁ, ମୁଁ ଜଣେ ସମାଜସେବୀ ହିସାବରେ ତାକୁ ଯୋଉ ମାନେ ସାଥ ଦେଇଥିଲି, ଆଉ ଝିଅର ଯଦି କ'ଣ ଅସୁବିଧା ହେବ, ତାର ଜ୍ୱାଇଁ ପିଲାକୁ ଯଦି କିଡନାପ ହେଇଛି, ଯଦି କାଲି ସକାଳୁ କ'ଣ ହେବ ତାଙ୍କ ପରିବାର ଦାୟୀ। ଆଜ୍ଞା, ତ ଆପଣ ସନ୍ଦେହ କରୁଛନ୍ତି କି, ଆପଣ ସନ୍ଦେହ କରୁଛନ୍ତି କି ପରିବାର ଲୋକ ହିଁ ତାକୁ କିଏ କିଡନାପ କରିଛନ୍ତି ବୋଲି? ଆଜ୍ଞା, ସୁମିତ୍ର ପରିବାର ଲୋକ ତାର ମାନେ ତାକୁ କିଡନାପ କରିଛନ୍ତି ପୋଲିସଙ୍କ ସାମ୍ନାରେ, ପୋଲିସ ଜାଣିଶୁଣି। ଯଦି ଦେଖିବା ଆଉ ଗୋଟେ କଥା ମ୍ୟାଡ଼ାମ, ଝିଅ ମତେ ଆଜ୍ଞା ଆଜ୍ଞା କୁହନ୍ତୁ, ଝିଅ ମତେ ଜଣେଇଲା ଏ ବିଷୟ, ଆଜ୍ଞା, ଜଣେଇଲା ପରେ ମୁଁ କହିଲି ମାନେ କିଛି ଡରିବା ଦରକାର ନାହିଁ, ତତେ ମାନେ କୋର୍ଟ ରାୟ ଅନୁସାରେ ତତେ ମାନେ ଯୋଉଠି ରଖିଛନ୍ତି ତୋ ସ୍ୱାମୀ ନେଇ ରଖିଛି, ଘର ଭଡ଼ା ଦେଇକିରି ସେଇଠି ରଖିବ ନା? ପୋଲିସ ବାଲା କହୁଛନ୍ତି କାର୍ଟେ କରିଦେବି ସିଧା ତୁ ଯୁଆଡ଼େ ଯାଉଛୁ ଯା, ଏଇଟା ଗୋଟେ ସମ୍ଭବ? ଏଇଟା ଲଜ୍ଜାର କଥା, ଯଦି ହବ, ଯଦି ହବ ତା ସ୍ୱାମୀ ଯୋଉଠି ଅଛି ଘରେ, ମାନେ ପୋଲିସ ଆଣି ତାଙ୍କ ଘର ଭିତରେ ରଖିବା ଦରକାର। ଆଜ୍ଞା, ଝିଅର ଯଦି କ'ଣ ଅସୁବିଧା ହେବ ମୁଁ ବାହାରେ ଆଜ୍ଞା ମୁଁ ଅପେକ୍ଷା କରୁଛି ଆଜି ଦିନକ, ଯଦି ନହେଲା କାଲି ମାନେ 2 ଦିନ ମୁଁ ଅପେକ୍ଷା କରୁଛି, 2 ଦିନ ଅପେକ୍ଷା କଲା ପରେ ମୁଁ ହେଲେ ମଧ୍ୟ ଝିଅ ପାଇଁ ବୋଲିକିରି ମାନେ ତାକୁ ସହଯୋଗ ସାଥ ଦେବି, କୋର୍ଟ ମାନେ ସମ୍ମାନ ଦେଇ, କିନ୍ତୁ ତାର କିଡନାପ ହୋଇଛି, ତା ସ୍ୱାମୀର ଯଦି କ'ଣ ଅସୁବିଧା ହେଇଛି, ଝିଅର ଯଦି କ'ଣ ଅସୁବିଧା ହେବ, କିନ୍ତୁ ମୁଁ ଅଛି ଆଜ୍ଞା ଝିଅ ପାଇଁ ଅଛି। ମ୍ୟାଡ଼ାମ ଏ ନେଇ କିଛି ଲିଖିତ ଅଭିଯୋଗ କରିବେ କି ଆଜିକାଲି ଭିତରେ ଥାନାରେ, କାରଣ ଯେହେତୁ କିଡନାପ ହେଇଛି କଥା କୁହାଯାଉଛି, ଆପଣ କହୁଛନ୍ତି କିଡନାପ ହେଇଛି ତାକୁ, ତ କିଛି ଲିଖିତ ଅଭିଯୋଗ କରିବେ କି ଥାନାରେ? କିନ୍ତୁ ଝିଅ କହୁଛି ଯେ ମୋ ପାଖରେ ପେନ୍ କଲମ ନାହିଁ, ପୋଲିସ ଥାନାକୁ ଜଣେଇଲା ପରେ ସେଟା କାଥେ କରିଦେବି ମାନେ କୁଆଡ଼େ ଯାଉଛୁ ଯା ବୋଲି କହୁଛନ୍ତି। ଥାନାବାଲା କହୁଛନ୍ତି ଯୁଆଡ଼େ ଯାଉଛୁ ଯା, ଆମେ କିଛି କରିପାରିବୁ ନାହିଁ, ଆମେ କାଥେ କରିଦେବୁ ତୁ ଯାଉଛୁ କୁଆଡ଼େ ଯା। ଆଚ୍ଛା, ତ ସନ୍ଦେହ କରାଯାଉଛି ସେ କୋଉ ବନ୍ଧୁ ବାନ୍ଧବ ଘରେ କିମ୍ବା ସାଙ୍ଗସାଥୀଙ୍କ ଘରେ ଥାଇପାରନ୍ତି ସୁମିତ? ମୁଁ ସନ୍ଦେହ କରୁଛି କ'ଣ, ମାନେ ଝିଅ ଯଦି ମାନେ ଯଦି ଘର ଖୋଜିବାକୁ କୋର୍ଟ ରାୟ ଅନୁସାରେ ହେଲା, ମୁଁ ଭାବୁଛି କେଜାଣି ମୁଁ ଝିଅକୁ ସାନ୍ତ୍ୱନା ଦେଇଛି ଆଜି ଦିନଟା, ଏବେ 3 ଦିନ ଅପେକ୍ଷା କରେ, ଘର ଯଦି ଖୋଜିପାରୁଥିବେ, ଆଜ୍ଞା ଘର ଖୋଜିବେ, ଘର ଖୋଜି ସାରିଲା ପରେ ଯଦି ଘର ନ ଖୋଜନ୍ତି, ତାର ସ୍ୱାମୀ ଯଦି କ'ଣ ଯଦି କିଡନାପ ହୋଇଛି କି ମାନେ ତାଙ୍କୁ ଛଡ଼େଇ ନେଇଛନ୍ତି, କୋର୍ଟ ରଖିଛନ୍ତି, ଝିଅ କିନ୍ତୁ ସେଇଠି ରହିଛି ରହିବ। ମ୍ୟାଡ଼ାମ ଆଉ ଗୋଟେ କଥା ଯିବା, ଯଦି କୋର୍ଟକୁ ମାନେ ଅବମାନନା କରିଛନ୍ତି କହିପାରିବା, ଗୋଟେ କଥା ସୁମିତ ହେଉ ବା ପରିବାର ଲୋକ ଯଦି କିଡନାପ କରିଛନ୍ତି ତାହେଲେ କୋର୍ଟକୁ ଅବମାନନା କରିଛନ୍ତି, ତାକୁ ନେଇକି ଆଇନର ଦ୍ୱାରସ୍ଥ ହେଇପାରନ୍ତି ଆପଣ? ଆଜ୍ଞା, ବହୁତ ବଡ଼ ଆଇନର ଆଶ୍ରୟ ନେବୁ,
ଯେହେତୁ ମାନେ ସେ ଝିଅ ଏକୁଟିଆ ସେଇଠି ରହିଛି ମାନେ ସେଇଠି ରହିବ, ଆଉ ସେ ପୋଲିସ ଷ୍ଟାଫ ନେଇକିରି ଯଦି ହବ ତା ଶ୍ୱଶୁର ଘରେ ନେଇ ରଖିବେ, ସିଏ ଯିବ କୁଆଡ଼େ? ଆଜ୍ଞା, ତା ଶ୍ୱଶୁର ଘରେ ରହିକିରି ମାନେ କୋର୍ଟର ଆଶ୍ରୟ ନେଇପାରିବ? ଆଜ୍ଞା, ବୁଝିପାରିଲେ ସାର୍? ନିଶ୍ଚିତ ନିଶ୍ଚିତ ଭାବେ, ଠିକ ଅଛି ମ୍ୟାଡ଼ାମ, ପୁଣି ଅଧିକା ସୂଚନା ପାଇଁ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ନିଶ୍ଚୟ ସାର୍, ନମସ୍ତେ। ଆଜ୍ଞା, ନମସ୍କାର।